বন্দে মাতরম, পিলা মানে ভালো আছো তো? আচ্ছা ঠিক আছে, আজি মোর পরিবেশ বিজ্ঞানর চতুর্থ ভাগ পড়িবাকু যাচ্ছি, এণু পিলা মানে নিজে নিজে যে পর গত ক্লাসরে আলোচনা করলে উদ্ভিদ জগত এবং প্রাণী জগত তা বিষয়ে মু কিছু তোমাকে ধারণা দেছি এবং তারপরে আমি তা বিষয়ে কিছু আলোচনা করিবা। হল পিলা মানে কহিলে দেখি মু প্রাণী জগতকু এবং উদ্ভিদ জগত বিষয়ে কোন সব পার্থক্য কইছিলি এবং আমার প্রাণী জগতকু কেতে ভাবে বিভক্ত করা হেলা। পিলা মানে তোমাকে কিছু প্রশ্ন আর ক্লাসরে যে কি গত ক্লাসরে কিছু প্রশ্ন দিয়া যাই নথিলা HW, তেণু সেই কথাকে মু মনে পকাই কিছু তোমাকে HW দেবি। হেলা আচ্ছা হেলা পিলা মানে যে কি জীবজগতকে কেত ভাগে বিভক্ত করা যাইছি, প্রশ্ন এক, জীবজগতকে কেতে ভাগরে কেতে ভাগরে ব্যক্ত করা হয়েছে হলো। তারপরে দেখি দু প্রশ্ন দুই, গৃহপালিত পশু ও পক্ষী কহিলে কোন বুঝ? উদাহরণ দেই লেখ। হ্যাঁ পিলা মানে জীব জগতকে কেতে ভাগরে বিভক্ত করা যাইছি, এক নম্বর প্রশ্ন, লেখুছ তো খাতারে? আচ্ছা দুই নম্বর, গৃহপালিত পশু এবং পক্ষী কইলে কোন বুঝ? তা বিষয়ে কিছু সম্যক ধারণা দিয়ে লেখিব এবং উদাহরণ মধ্য দেব। হ্যাঁ আচ্ছা তিন নম্বর প্রশ্ন, বনুয়া পশু এবং গৃহপালিত পশু মানঙ্কর নাম লেখ। হ্যাঁ পিলে মানে বনুয়া পশু এবং গৃহপালিত পশু মানকর নাম লেখিব। সেভাবে চার নম্বর প্রশ্ন, পিলে মানে এক নম্বর লেখিছ তো? আচ্ছা ঠিক আছে চার নম্বর, গৃহপালিত পশু গৃহপালিত পক্ষী এবং বনুয়া পক্ষী মানঙ্কর নাম লেখ। হ্যাঁ মানে
ପ୍ରଶ୍ନ ଯେ କି ଗୃହପାଳିତ ପକ୍ଷୀ ଏବଂ ବଣୁଆ ପକ୍ଷୀମାନଙ୍କର ନାମ ଲେଖ। ତାପରେ 2 ନମ୍ବର ଲେଖିଛ ପିଲାମାନେ? ଆଚ୍ଛା ଠିକ୍ ଅଛି। 5 ନମ୍ବର ପ୍ରଶ୍ନ ଲେଖ। 5 ନମ୍ବର ହେଲା ଯେ କି ପ୍ରାଣୀ ଏବଂ ଉଦ୍ଭିଦ ପ୍ରାଣୀ ଏବଂ ଉଦ୍ଭିଦ କେଉଁମାନଙ୍କୁ କୁହାଯାଏ? ସେମାନଙ୍କର ଏବଂ ସେମାନଙ୍କର ସେମାନଙ୍କର ନାମ ଲେଖ ହେଲା। ପିଲାମାନେ ଏଇସବୁ ବିଷୟରେ ମୁଁ ଆଲୋଚନା କରିଥିଲି ଯେ କି HW ଗତ କ୍ଲାସରେ ଦେଇନଥିଲି, ତେଣୁ ଏଇଟାକୁ ପ୍ରଥମେ ଆପଣ ସରି ପିଲାମାନେ ଯେ କି ଏଇ ପ୍ରଶ୍ନ ଗୁଡ଼ିକ ତୁମ ଖାତାରେ ଲେଖିନିଅ ଏବଂ ଏଗୁଡ଼ାକ ନିଜ ନିଜ ଘରେ ନିଜ ନିଜ ଖାତାରେ ଉତ୍ତର ଗୁଡ଼ିକ ଲେଖିନେବ ହେଲା। ତାପରେ ଆମେ ଆଗକୁ ଯିବା। ଏଇ ସବୁ ଲେଖିଲ ପିଲାମାନେ ସବୁ? ଆଚ୍ଛା ଠିକ୍ ଅଛି। ତାପରେ ପ୍ରାଣୀ ଏବଂ ଉଦ୍ଭିଦ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି? ସେ ବିଷୟରେ ହିଁ ଆମେ ଗତ କ୍ଲାସରେ କିଛି କହିଥିଲି। କ'ଣ କ'ଣ ପାର୍ଥକ୍ୟ ରହିଛି କିଏ କହିବ? ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି? ଆପଣ ଲେଖିବା ପ୍ରାଣୀ, ଏପଟେ ଉଦ୍ଭିଦ। କ'ଣ ପ୍ରାଣୀ କାହା କହିବା ଆଉ ଉଦ୍ଭିଦ କାହା କହିବା? କହିଥିଲି ଗତ କ୍ଲାସରେ କିଏ କହିବ? ପ୍ରାଣୀ କାହା କହିବା ଆଉ ଉଦ୍ଭିଦ କାହା କହିବା? ହେଲା, କିଏ କହିବ? ତମେ କହିବ? ହଉ କୁହ। ଆଚ୍ଛା, ଯେଉଁମାନେ ଚାଲି ପାରୁଛନ୍ତି। ଆଚ୍ଛା, ପ୍ରାଣୀ ଯେ କି ଚଳପ୍ରଚଳ ଯେଉଁମାନେ କରୁଛନ୍ତି ସେଇମାନେ ହେଲେ ପ୍ରାଣୀ। କେଉଁମାନେ? ଯେ ଯେଉଁମାନେ ଏକ ସ୍ଥାନରୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଳପ୍ରଚଳ କରିପାରୁଛନ୍ତି ସେମାନଙ୍କୁ ପ୍ରାଣୀ ବୋଲି କହିବା ହେଲା। ସେମାନେ କ'ଣ କ'ଣ? ନା ମଣିଷ ଯେ କି ପଶୁ
ପକ୍ଷୀ, କୀଟପତଙ୍ଗ, ପତଙ୍ଗ, ଏମାନେ ସବୁ ହଉଛନ୍ତି କ'ଣ ନା ପ୍ରାଣୀମାନଙ୍କ ଭିତରେ ଯାଉଛନ୍ତି। କାହିଁକି ନା ଏମାନେ ମଧ୍ୟ ଯେ କି କ'ଣ କରୁଛନ୍ତି ଯେ କି ଉଦ୍ଭିଦ ଗୋଟିଏ ସ୍ଥାନରେ ହିଁ ରହିଯାଉଛି, କିନ୍ତୁ ପ୍ରାଣୀମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଜର ମନ ଇଚ୍ଛା ଅନୁସାରେ ସେମାନେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାଇପାରୁଛନ୍ତି ଏବଂ ନିଜର ମଧ୍ୟ ଖାଦ୍ୟ ସଂଗ୍ରହ କରିପାରୁଛନ୍ତି। କିନ୍ତୁ ଉଦ୍ଭିଦ ମଧ୍ୟରେ କ'ଣ ହେଉଛି, ଏକ ନମ୍ବର ଯେଉଁମାନେ ଏକ ସ୍ଥାନରେ ରହି ନିଜର ଜୀବନ କାର୍ଯ୍ୟକ୍ରମ କରୁଛନ୍ତି, ସେହିମାନଙ୍କୁ ଉଦ୍ଭିଦ କହିବା। ସେହିମାନଙ୍କୁ ଉଦ୍ଭିଦ କହିବା। ସେମାନେ କ'ଣ ନା ଗଛ, ଗଛପତ୍ର କି ଗଛଲତା ଆଉ ଗୁଳ୍ମ, ଏଗୁଡ଼ିକ ହେଉଛନ୍ତି କ'ଣ ସେଇ ଉଦ୍ଭିଦ ଜଗତରେ ଯାଉଛନ୍ତି ହେଲା। ଏଗୁଡ଼ିକ ଯେ ଏକ ସ୍ଥାନରେ ହିଁ ରହୁଛନ୍ତି, ସେମାନେ ମନ ଅନୁସାରେ ନିଜ ଇଚ୍ଛା ଅନୁସାରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନାହାନ୍ତି ଏବଂ ନିଜର କାର୍ଯ୍ୟ କରିବା ପାଇଁ, ମନେକର ମଣିଷ ନିଜ କାର୍ଯ୍ୟ ପାଇଁ ଯେ ସେ ପ୍ରତିଦିନ ନିଜ ଘରୁ ଯାଇ କେଉଁ ଜାଗାରେ ଯାଇ ପହଞ୍ଚୁଛି, କେଉଁ ଜାଗାରେ ନିଜର ଜୀବିକା ନିର୍ବାହ କରିବା ପାଇଁ କେଉଁ କାମ କରୁଛି ତାର କୌଣସି ଠିକଣା ନାହିଁ। କିନ୍ତୁ ଏଇ ଉଦ୍ଭିଦ ଜଗତ ଯେଉଁଠାରେ ହିଁ ରହୁଛି କେବଳ ସେହି ସ୍ଥାନରେ ରହୁଛି, ସେ ନିଜର ଖାଦ୍ୟ ସଂଗ୍ରହ ସେଇଠାରେ କରୁଛି, ନିଜର କ'ଣ ଯେ କି ବଂଶ ବିସ୍ତାର ମଧ୍ୟ ସେଇ ଗୋଟିଏ ସ୍ଥାନରେ ହିଁ କରିପାରୁଛି ଏବଂ ଆଉ ଛୋଟରୁ ବଡ଼ ମଧ୍ୟ ହେଉଛି ହେଲା। ଇଏ ହେଉଛି ପ୍ରଥମ ପାର୍ଥକ୍ୟ। ଆଉ କ'ଣ 2 ନମ୍ବର ଦେଖ, ଏଟା ଲେଖିନେଲ ପିଲାମାନେ ମୁଁ ଲେଖାଇ ଦେଲିଣି। ଆଉ କ'ଣ କିଏ କହିବ ପିଲାମାନେ, ଏଇ ମୁଖ୍ୟ ପାର୍ଥକ୍ୟ କ'ଣ ଉଦ୍ଭିଦ ଓ ପ୍ରାଣୀ ଜଗତ ଭିତରେ ଗୋଟିଏ ଆଉ ଗୋଟେ 2 ନମ୍ବର ମୁଖ୍ୟ ପାର୍ଥକ୍ୟ ହେଉଛି ଯେ କି ପ୍ରାଣୀମାନେ ଯେ କି ଗୋଟିଏ ନିଜର ଭାବ ପ୍ରକାଶ କରିପାରୁଛନ୍ତି, ଯେ କି ନିଜେ ସେ ଠାର ହେଉ କିମ୍ବା ଧ୍ୱନି ମାଧ୍ୟମରେ ହେଉ କିମ୍ବା କଥା ମାଧ୍ୟମରେ ହେଉ ପ୍ରାଣୀମାନେ ନିଜର ଭାବ ପ୍ରକାଶ କରିପାରୁଛନ୍ତି। ପ୍ରାଣୀମାନେ ନିଜର ଭାବ ପ୍ରକାଶ କରିପାରୁଛନ୍ତି। ହେଲା, ପ୍ରାଣୀମାନେ ନିଜର ଠାର ହେଉ କିମ୍ବା ଧ୍ୱନି ମାଧ୍ୟମରେ ହେଉ କିମ୍ବା କଥା ମାଧ୍ୟମରେ ହେଉ ସେମାନେ ନିଜର ଆବଶ୍ୟକତା ପାଇଁ କ'ଣ ଆବଶ୍ୟକ ସେମାନେ ନିଜେ ନିଜର ଭାବନା କ'ଣ ସେ ନିଜେ ପ୍ରକାଶ କରିପାରୁଛନ୍ତି ଏବଂ ଅନ୍ୟକୁ ଜଣାଇ ପାରୁଛନ୍ତି। ଯେ କି ଗୋଟିଏ ମଣିଷ ଯେ କି ତାର କଥା ମାଧ୍ୟମରେ
ତାର କ'ଣ ଆବଶ୍ୟକ, କ'ଣ ଅସୁବିଧା ସୁବିଧା ସେ ନିଜେ ନିଜକୁ ସୁବିଧା ପାଇଁ ସେ ଅନ୍ୟମାନଙ୍କୁ ନିଜର ଭାବକୁ ପ୍ରକାଶ କରି କହିପାରୁଛି। କିନ୍ତୁ ଉଦ୍ଭିଦ ମାନେ କ'ଣ କରୁଛନ୍ତି, ଦୁଇ ନମ୍ବର ପାର୍ଥକ୍ୟ, ସେମାନେ କଥା କହିପାରୁନାହାନ୍ତି, ସେମାନେ ନିଜର ଭାବ ପ୍ରକାଶ କରିପାରୁନାହାନ୍ତି। ଉଦ୍ଭିଦ ମାନେ ନିଜର ଭାବ ପ୍ରକାଶ କରି ପାରୁନାହାନ୍ତି। ଲେଖୁଥିବ ପିଲାମାନେ ନିଜେ ନିଜେ ଖାତାରେ ଲେଖୁଥିବ, କରୁନାହାନ୍ତି ହେଲା। ପ୍ରାଣୀ ଯେଭଳି ନିଜର କଥା ମାଧ୍ୟମରେ ହେଉ କିମ୍ବା ଧ୍ୱନି ମାଧ୍ୟମରେ ହେଉ କିମ୍ବା ନିଜର ଠାର ମାଧ୍ୟମରେ ନିଜର ଭାବକୁ ସେ ପ୍ରକାଶ କରିପାରୁଛି, କିନ୍ତୁ ଏଇ ଉଦ୍ଭିଦ କେବେ ହେଲେ ନିଜର ଯନ୍ତ୍ରଣା କିମ୍ବା ଦୁଃଖ ସମୟରେ କ'ଣ ଅସୁବିଧା ସୁବିଧା ସେ ଅନ୍ୟକୁ ଜଣାଇ ପାରେ ନାହିଁ। ତାର ବାକ୍ ଶକ୍ତି ବା କଥା କହିବାର ବା ତାର ଧ୍ୱନି ଶବ୍ଦ କରିବାର କୌଣସି କ୍ଷମତା ନାହିଁ। ତେଣୁ ଇଏ ହେଉଛି ଗୋଟିଏ ମୁଖ୍ୟ ପାର୍ଥକ୍ୟ, ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ମଧ୍ୟରେ ଇଏ ଗୋଟିଏ ମୁଖ୍ୟ ପାର୍ଥକ୍ୟ ହେଲା। ପିଲାମାନେ ଏସବୁ ଲେଖିନେବ ନିଜ ନିଜ ଖାତାରେ। ଆଚ୍ଛା ଆଉ କ'ଣ ରହିଛି, ଆଉ ତ ଯାହା ପ୍ରାଣୀ କରିପାରୁଛି ଉଦ୍ଭିଦ ମାନେ ମଧ୍ୟ ସେଇଆ କରିପାରୁଛନ୍ତି। ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ମଧ୍ୟରେ ଇଏ ହେଲା କ'ଣ, ଦୁଇଟି ମୁଖ୍ୟ ପାର୍ଥକ୍ୟ। ଆଉ ନା ପ୍ରାଣୀମାନେ ତିନି ନମ୍ବର ଦେଖ ପିଲାମାନେ, ତିନି ନମ୍ବର ପ୍ରାଣୀମାନେ ନିଜର ଇଚ୍ଛା ଅନୁସାରେ ନିଜର ଇଚ୍ଛା ଅନୁସାରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛି। କିନ୍ତୁ ଉଦ୍ଭିଦ ମାନେ ତିନି ନମ୍ବର ପାର୍ଥକ୍ୟ ଦେଖ, ଉଦ୍ଭିଦ ମାନେ ଇଚ୍ଛା ଅନୁସାରେ ଏକ ସ୍ଥାନରୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁ ନାହିଁ। ହେଲା ପିଲାମାନେ ବୁଝିପାରିଲେ ତ ଯେ କି ପ୍ରାଣୀ ଆଉ ଉଦ୍ଭିଦ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ସବୁ କ'ଣ, ଏଗୁଡ଼ାକ ସବୁ ନିଜ ନିଜ ଖାତାରେ ଲେଖିନେବ ଏବଂ ଏଗୁଡ଼ିକ ଅଭ୍ୟାସ କରିଦେବ, ଏବଂ ଯେତେବେଳେ ନିଜର ୟୁନିଟ୍ ଟେଷ୍ଟ କିମ୍ବା ପରୀକ୍ଷା ସମୟ ଆସିବ ଏଭଳି ବିଭିନ୍ନ ପ୍ରକାର ପାର୍ଥକ୍ୟ କିମ୍ବା ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ଏଗୁଡ଼ିକ ନିଜ ନିଜ ଖାତାରେ ଲେଖି ତାକୁ ଅଭ୍ୟାସ କରି ରଖିବ ହେଲା। ପିଲାମାନେ ଆଜି ତ ସମୟ ହୋଇଗଲାଣି, ତେଣୁ ପିଲାମାନେ ଆଜି ପାଇଁ ଏତିକି ଥାଉ, ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ଉଦ୍ଭିଦ ପ୍ରାଣୀ ଏମାନଙ୍କ ବିଷୟରେ ଆହୁରି ଅଧିକ କିଛି ଜାଣିବା, ଏବଂ ସେମାନଙ୍କ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ମଧ୍ୟ ରହିଛି ତାକୁ ମଧ୍ୟ ଆମେମାନେ ଆଲୋଚନା କରିବା। ତେଣୁ ଏହି ପ୍ରାଣୀ ଆଉ ଉଦ୍ଭିଦ ଜଗତ କିଭଳି ଆମ ପରିବେଶକୁ ସରସ ଏବଂ ସୁନ୍ଦରମୟ କରି ଗଢ଼ି ତୋଳୁଛନ୍ତି, ଏବଂ ପରସ୍ପର ନିଜ ନିଜ ମଧ୍ୟରେ କିଭଳି ନିର୍ଭରଶୀଳ, ତାହା ଆହୁରି ଆମେ ଆଗକୁ ଗଲେ ସବୁ କଥା ଆଲୋଚନା କରିବା ହେଲା। ପିଲାମାନେ ବୁଝିପାରିଲେ ତ, ଏବେ ଯିବା। ଆଚ୍ଛା ବନ୍ଦେ ମାତରମ୍ ପିଲାମାନେ।